ଆମର ଏବେ ଯେଉଁ ଏକ୍ଜାମ୍ ହେବ, ଆମର ସେକେଣ୍ଡ ଇୟର୍ ଏକ୍ଜାମ୍ ଯେଉଁ ସିବିଟି ଏକ୍ଜାମ୍ ହେବ, ସେକେଣ୍ଡ ଇୟର୍ ଇଲେକ୍ଟ୍ରିସିଆନ୍ ସିବିଟି ଏକ୍ଜାମ୍ ଯେଉଁ ହେବ ଅଗଷ୍ଟ 2022ରେ, ତା'ର କୋଶ୍ଚିନ୍ କ'ଣ କ'ଣ ସବୁ ନିମି ତରଫରୁ ଆସୁଛି ଏବଂ କେତେଟା ଚାପ୍ଟରରୁ କୋଶ୍ଚିନ୍ ଆସିବ ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଫାର୍ଷ୍ଟ ହେଲା, ଆମେ ପ୍ରଥମେ କ'ଣ କରିବା ନା, ଗୁଗୁଲ୍ର ଗୋଟେ ବ୍ରାଉଜର୍ ଖୋଲିଲେ, ଗୁଗୁଲ୍ ବ୍ରାଉଜର୍ ଖୋଲିଲା ପରେ ସେଠି NCVT ଅନଲାଇନ୍ ମାରିବା, ହେଲା କି। NCVT ଅନଲାଇନ୍ ମାରିଲା ପରେ ସାଇଟ୍ ଖୋଲିଲା, ଦେଖ NCVT ଅନଲାଇନ୍ ମାରିଲେ, ମାରିଲା ପରେ ଏମିତି ଗୋଟେ ସାଇଟ୍ ଖୋଲିଲା। ସାଇଟ୍ ଖୋଲିଲା ପରେ କ'ଣ କରିବା ନା, ତଳୁ ତଳ ଯିବ, ଦେଖ ଏଠି ଲେଖା ହେଇଛି ନିମି କୋଶ୍ଚିନ୍ ବ୍ୟାଙ୍କ PDF, ଦେଖ ଲେଖା ହେଇଛି ତଳେ ଯେଉଁ ଲେଖା ହେଇଛି ନିମି କୋଶ୍ଚିନ୍ ବ୍ୟାଙ୍କ PDF, ସେଠି ନା କ୍ଲିକ୍ କରିବ। କ୍ଲିକ୍ କଲା ପରେ ନିମି କୋଶ୍ଚିନ୍ ବ୍ୟାଙ୍କ PDFଟା ଖୋଲିଗଲା। ଖୋଲିଲା ପରେ ଆମେ ବର୍ତ୍ତମାନ ସେକେଣ୍ଡ ଇୟର୍ ଇଲେକ୍ଟ୍ରିସିଆନ୍ ପିଲା, ଦେଖ ଏଠି ଲେଖା ହେଇଛି ୱାଟ୍ସଅପ୍ କାଲକୁଲେସନ୍, ଏମ୍ପ୍ଲୋଇଡ଼ ସ୍କିଲ୍, ଇଞ୍ଜିନିୟରିଂ ରହି, ଆମେ ବର୍ତ୍ତମାନ ଥିଓରି ଦେଖିବା। ଏଠି ଲେଖା ହେଇଛି ଦେଖ ସବା ତଳେ ଇଲେକ୍ଟ୍ରିସିଆନ୍ ଥିଓରି ନିମି କୋଶ୍ଚିନ୍ ବ୍ୟାଙ୍କ PDF, ହେଲା କି। ତ ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସାଇଟ୍ ଖୋଲିଲା, ଖୋଲିଲା ପରେ ତଳକୁ ତଳ ଆସିବ, ଦେଖ ଲେଖା ହେଇଛି ଇଲେକ୍ଟ୍ରିସିଆନ୍ ସେକେଣ୍ଡ ଇୟର୍ କୋଶ୍ଚିନ୍ ବ୍ୟାଙ୍କ PDF ଡାଉନଲୋଡ଼। ଏଇ ଯେଉଁ ଲେଖା ହେଇଛି ଫାର୍ଷ୍ଟ ଇୟର୍ ଲେଖା ହେଇଛି, ସେକେଣ୍ଡ ଇୟର୍ ଲେଖା ହେଇଛି, ଆମେ ବର୍ତ୍ତମାନ ସେକେଣ୍ଡ ଇୟର୍ ଇଲେକ୍ଟ୍ରିସିଆନ୍ କୋଶ୍ଚିନ୍ ବ୍ୟାଙ୍କ ଦେଖି ଖୋଲିବା। ଖୋଲିଲା ପରେ ଦେଖ ଆମର ଏଠି ବର୍ତ୍ତମାନ ତଳୁ ତଳ ପଳେଇବା, ତଳୁ ଆସିଲେ ଆମର ବର୍ତ୍ତମାନ ସେକେଣ୍ଡ ଇୟର୍ ଯେଉଁ ପିଲାମାନେ ପରୀକ୍ଷା ଦେବେ ଇଲେକ୍ଟ୍ରିସିଆନ୍, ତା'ର 13ଟା ଚାପ୍ଟରରୁ କୋଶ୍ଚିନ୍ ଆସିବ, ହେଲା କି। 13ଟା ଚାପ୍ଟରରୁ ଆମର 50ଟା କୋଶ୍ଚିନ୍ ଆସିବ, ହେଲା। ଚାପ୍ଟର 1, 2, 3, 4, 5, 6, 7, 8, 9, 10, 11, 12, 13, ହେଲା। 13ଟା ଚାପ୍ଟର ଆସିବ। ବର୍ତ୍ତମାନ ଆମେ ଫାର୍ଷ୍ଟ ଚାପ୍ଟର ମଡ୍ୟୁଲସ୍ 1 ଯେଉଁଟା ଅଛି ସେଟା ଆମେ କ୍ଲିକ୍ କରିବା। ମଡ୍ୟୁଲସ୍ 1 କ୍ଲିକ୍ କଲା ପରେ ଦେଖ ଆମର ସାଇଟ୍ ଖୋଲିଲା। ଖୋଲିଲା ପରେ ଏଇଠି ଆମର ବର୍ତ୍ତମାନ କ'ଣ ଆସିଲା ନା, ଫାର୍ଷ୍ଟ ଇଏର ହେଉଛି କ'ଣ ନା, ଫାର୍ଷ୍ଟ ଆମର DC ଜେନେରେଟର୍ ଷ୍ଟାର୍ଟ, ହେଲା। DC ଜେନେରେଟର୍ ଫାର୍ଷ୍ଟ ଚାପ୍ଟର 1ଟା ହେଉଛି DC ଜେନେରେଟର୍। DC ଜେନେରେଟର୍ ଯେଉଁ ସେକେଣ୍ଡ ଇୟର୍ ରହିଲେ ପିଲାମାନେ, ହେଲା, ସେକେଣ୍ଡ ଇୟର୍ ପିଲାମାନେ DC ଜେନେରେଟର୍ ଷ୍ଟାର୍ଟ ଦେମ୍ ଲେଖା ହେଇଛି। କୋଶ୍ଚିନ୍ ନମ୍ବର 1 ଦେଖ, ଏ ପ୍ରାୟ 50ଟା କୋଶ୍ଚିନ୍ ଅଛି DC ଜେନେରେଟର୍, ପ୍ରାୟ 50ଟା କୋଶ୍ଚିନ୍ ନିମିତାର ଦେଇଛି। ଏଇ 50ଟା କୋଶ୍ଚିନ୍ରୁ ମିନିମମ୍ 3ଟା, 4ଟା, 5ଟା କୋଶ୍ଚିନ୍ ତୁମର ଏଇ ଯେଉଁ ଏକ୍ଜାମ୍ ହେବ ଆସିବ। ତ ଦେନ୍ ଏଇ 50ଟା କୋଶ୍ଚିନ୍ ମନେ ରଖିବାର ଲେଖା ହେଇଛି, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ପାର୍ଟ ମାର୍କ ଆଜ୍ ଏକ୍ସ ଇନ୍ DC ଜେନେରେଟର୍। ଏଇ DC ଜେନେରେଟର୍ ଏଇ ଯେଉଁ ପାର୍ଟସ୍ଟା ଦେଇଛି, ଏକ୍ସ ଚିହ୍ନ ଦେଇଛି, ଏ ପାର୍ଟସ୍ର ନାଁ କ'ଣ? ଆନ୍ସର୍ ବର୍ତ୍ତମାନ ଅଛି ଆର୍ମେଚର୍ କୋର୍, ବ୍ରସ୍, କମ୍ୟୁଟେଟର୍ ରାଇଜର୍, କମ୍ୟୁଟେଟର୍ ସେଗମେଣ୍ଟ ସବୁ ଅଛି। ଆର୍ ଆନ୍ସର୍ ହେଉଛି ସି, ଆନ୍ସର୍ ତଳେ ଦେଇଦେଇଛି, ଆନ୍ସର୍ ହେଉଛି ସି, କମ୍ୟୁଟେଟର୍ ରାଇଜର୍। ସେମିତି ସେକେଣ୍ଡ କୋଶ୍ଚିନ୍ ହେଇଛି, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ DC ଜେନେରେଟର୍, ଏ DC ଜେନେରେଟର୍ ନାଁ କ'ଣ? ଲେଖିଛି ଡିଫରେଣ୍ଟ ଲଙ୍ଗ ସାଉଣ୍ଡ କମ୍ପାଉଣ୍ଡ ଜେନେରେଟର୍, ଡିଫରେଣ୍ଟ ସର୍ଟ ସାଉଣ୍ଡ କମ୍ପାଉଣ୍ଡ ଜେନେରେଟର୍, କ୍ୟୁମୁଲେଟିଭ୍ ଲଙ୍ଗ ସାଉଣ୍ଡ ଜେନେରେଟର୍, କ୍ୟୁମୁଲେଟିଭ୍ ସର୍ଟ ସାଉଣ୍ଡ ଜେନେରେଟର୍। ଆର୍ ଆନ୍ସର୍ ହେଉଛି ଡିଫରେଣ୍ଟ ଲଙ୍ଗ ସାଉଣ୍ଡ କମ୍ପାଉଣ୍ଡ ମୋଟର, ହେଲା କି। ସେମିତି କୋଶ୍ଚିନ୍ ନମ୍ବର 3, ହ୍ୱାଟ୍ ଇଜ୍ ଦ ରୁଲ୍ ଅଫ୍ ୟୁଜ୍, ଆର ଆନ୍ସର୍ 4ର ସେମିତି ଆନ୍ସର୍, 5ର ଆନ୍ସର୍, ଏମିତି କରି ଦେଖ 6, 7, 8, 9, 10, ଏମିତି କରି 50ଟା କୋଶ୍ଚିନ୍, ଟୋଟାଲ 22 ନମ୍ବର, 23 ନମ୍ବର, 24 ନମ୍ବର, 25 ନମ୍ବର, 26 ନମ୍ବର, 27 ନମ୍ବର, 28 ନମ୍ବର, ଏମିତି କରି ଟୋଟାଲ ଉପରେ ଆମର 50ଟା କୋଶ୍ଚିନ୍ ଦେଇଛି, ହେଲା କି। 51ଟା କୋଶ୍ଚିନ୍ ଟୋଟାଲ ଦେଇଛି ଆମକୁ। 51ଟା କୋଶ୍ଚିନ୍ ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିବ ବା ପଢ଼ିକିରି ମନେ ରଖିବାକୁ ପଡ଼ିବ, ଯେଉଁ ଯେଉଁ ଏ କୋଶ୍ଚିନ୍ ସବୁର ତା'ର ଆନ୍ସର୍ ଟୋଟାଲ କ'ଣ ସେଟା ଦେଖିଦେଲେ, ଆମେ ଏଇ 50ଟା କୋଶ୍ଚିନ୍ ଦେଖିଦେବା, ତାହେଲେ ଆମର ଚାପ୍ଟର 1 DC ଜେନେରେଟର୍ ପୁରା କ୍ଲିୟର, ସେଇ 50ଟାରୁ ହିଁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ତା'ପରେ ଦେଖିବା ସେକେଣ୍ଡ ଚାପ୍ଟର, ସମସ୍ତେ ସେଇ ଅନଲାଇନ୍ PDFକୁ ଯାଅ, ଯାଇକିରି NCVT ଅନଲାଇନ୍କି ଯାଇ ସେ ଯେଉଁ ଆମର କୋଶ୍ଚିନ୍ ମାରିକିରି ସବୁ ଦେଖିକି ଏଇଟା କ୍ଲିୟର ହୁଅ, ହେଲା। ତ ଦେନ୍ ତା'ପରେ ସବୁ ଦେଖିସାରିଲା ପରେ ପିଲାମାନେ ଗୋଟେ କାମ କରିବ, ଚ୍ୟାନେଲ ସବୁ ସବସ୍କ୍ରାଇବ୍ କରିଦେବ, ଏଇ ଯେଉଁ ଚ୍ୟାନେଲଟାରେ ମୁଁ ବର୍ତ୍ତମାନ ଛାଡ଼ୁଛି ଭିଡ଼ିଓ, ସବସ୍କ୍ରାଇବ୍ କରିବ, ଲାଇକ୍ ସମେତ କରିବ, କମେଣ୍ଟ ଦେବ, ଆଉ ଯଦି ପାରିବ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟାକୁ ସେୟାର କରିକିରି ତାଙ୍କୁ କହିବ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ। ରଖୁଛି, ସେକେଣ୍ଡ ଚାପ୍ଟର ପରେ ଡିସ୍କସନ୍ କରିବା।